ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୋର ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ କାଳିଆ ଯୋଜନାର ଆସିଯାଇଛି ଆଉ ଏକ ନୂଆ ସୂଚନା। ଆସନ୍ତୁ ସେ ସୂଚନା ଉପରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ଏହି ଲାଟେଷ୍ଟ ନ୍ୟୁଜ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ଆସନ୍ତୁ ଡେରି ନକରି ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଆପଣମାନେ ଜାଣିଥିବେ, ସେପ୍ଟେମ୍ବର ମାସ 20 ତାରିଖରେ ମିଳିବାକୁ ଯାଉଛି କାଳିଆ ଯୋଜନାର କିସ୍ତି ଟଙ୍କା। କିନ୍ତୁ ଏହାରି ଭିତରେ ସରକାର କାଳିଆ ୱେବସାଇଟ୍ରେ ଏକ ସୂଚନା ଦେଇଛନ୍ତି ଯେ ମିଳିବାକୁ ଯାଉଥିବା ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣମାନେ ବ୍ୟାଙ୍କ ଆକାଉଣ୍ଟକୁ ଆଧାର କାର୍ଡ଼ ସହ ସଂଯୋଗ କରନ୍ତୁ। ଯଦି ଆପଣମାନେ ବ୍ୟାଙ୍କ ଖାତା ସହିତ ଆଧାର କାର୍ଡ଼ ସଂଯୋଗ କରୁନାହାନ୍ତି, ତାହେଲେ ଆପଣମାନେ କାଳିଆ ଯୋଜନା ସହାୟତାରୁ ବଞ୍ଚିତ ହୋଇପାରନ୍ତି। ଯଦି ଆପଣମାନେ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡ଼ ସଂଯୋଗ କରିନାହାନ୍ତି, ତାହେଲେ ଶୀଘ୍ର କରାଇ ଦିଅନ୍ତୁ ଏବଂ ତା ସହିତ ଇ କେ ୱାଇ ସି ମଧ୍ୟ କରିଦିଅନ୍ତୁ, କାହିଁକି ନା କାଳିଆ ଯୋଜନାର କିସ୍ତି ଟଙ୍କା ମିଳିବାର ସମୟ ପାଖେଇ ଆସିଲାଣି। ତା ପୂର୍ବରୁ ଆପଣମାନଙ୍କୁ ଯେଉଁସବୁ ସୂଚନା ରହିଛି, ତାହାକୁ ଆପଣମାନେ କରାଇ ଦିଅନ୍ତୁ। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ କି ଆପଣମାନେ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ଧନ୍ୟବାଦ।